ସାଧାରଣତଃ ଲୋକମାନେ ନିଜର ସମସ୍ୟା ବା ଅଞ୍ଚଳର ସମସ୍ୟା ନେଇ ବିଧାୟକ ପାଖକୁ ଯାଇଥାନ୍ତି, କିନ୍ତୁ ଏଠି ଜଣେ ଯୁବକ ଅଜବ ସମସ୍ୟାକୁ ନେଇ ବିଧାୟକ ହୋଇଛନ୍ତି ଆଶ୍ଚର୍ଯ୍ୟ। ତେବେ ଏଠାରେ ଜଣେ ଯୁବକ ନିଜ ପାଇଁ ପ୍ରେମିକାଟିଏ ଦେବାକୁ ବିଧାୟକଙ୍କୁ ଚିଠି ଲେଖିଛନ୍ତି। ଏହି ଅଜବ ମାମଲା ଚନ୍ଦ୍ରପୁରରୁ ଆସିଛି। ଏଠାରେ ବିଧାୟକ ସୁବାସ ଦୁଟେଙ୍କୁ ତାଙ୍କ ବିଧାନସଭା ଅଞ୍ଚଳରୁ ଜଣେ ଯୁବକ ଚିଠି ଲେଖିଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କଂଗ୍ରେସ ବିଧାୟକ ସୁବାସ ଦୁଟେଙ୍କୁ ଚିଠି ଲେଖିଥିବା ଯୁବକଙ୍କ ନାଁ ହେଉଛି ଭୂଷଣ ଜାମୁବନ୍ତ। ସେ ପ୍ରେମିକା ପାଇଁ ବିଧାୟକଙ୍କୁ ଚିଠି ଲେଖି ଦାବି କରିଛି। ଚିଠିରେ ଯୁବକ ଜଣକ ଲେଖିଛି ଯେ ସମଗ୍ର ଅଞ୍ଚଳରେ ଝିଅ ବହୁତ ଅଛନ୍ତି, କିନ୍ତୁ ମୋର କେହି ପ୍ରେମିକା ନାହାନ୍ତି, ଯାହାକି ଚିନ୍ତାର ବିଷୟ। ମୋର ଆତ୍ମବିଶ୍ୱାସ ଭାଙ୍ଗି ଯାଉଛି। ମୁଁ ଗ୍ରାମାଞ୍ଚଳର ରାଜୁରାରୁ ଗଡ଼ଚନ୍ଦରୁ ଯିବା ଆସିବା କରୁଛି, ହେଲେ ବି ମୋ ଦ୍ୱାରା କେହି ଝିଅ ପଟୁନାହାନ୍ତି। ମଦ ବିକ୍ରି କରୁଥିବା ଲୋକ ବା ଖରାପ ଦେଖାଯାଉଥିବା ଲୋକଙ୍କର ବି ପ୍ରେମିକାଙ୍କୁ ଦେଖି ମୋ ହୃଦୟ ଜଳିଯାଏ। ଆପଣଙ୍କୁ ଅନୁରୋଧ କି ଆମ ବିଧାନସଭା ନିର୍ବାଚନ ମଣ୍ଡଳୀର ଝିଅମାନଙ୍କୁ ପ୍ରୋତ୍ସାହିତ କରାଯିବା ଉଚିତ, ଆଉ ଯାହାଫଳରେ ସେମାନେ ଆମ ଭଳି ଯୁବକଙ୍କୁ ଟିକେ ଲାଇନ୍ ଦେବେ। ଏମିତି ଅଜବ ଚିଠି ଲେଖିଛନ୍ତି ଯୁବକ ଜଣକ ବିଧାୟକ ପାଖକୁ। ଏଥିରେ ବିଧାୟକଙ୍କୁ ଯୁବକଙ୍କର ଚିଠି ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ହେଲେ ବି ହ୍ୱାଟ୍ସଆପ୍ରେ ସେ ଏହାକୁ ଦେଖିସାରିଛନ୍ତି। ବିଧାୟକ କହିଛନ୍ତି ଯେ ଭୂଷଣ ଜାମବନ୍ତ କିଏ କେଉଁଠି ରହୁଛି ଜଣାନାହିଁ, କାର୍ଯ୍ୟକର୍ତ୍ତାକୁ ଏହି ଯୁବକକୁ ଖୋଜିବାର ଲଗାଯାଇଛି। ଯୁବକ ମିଳିବା ପରେ ତାର ସାହାଯ୍ୟ ପାଇଁ ପ୍ରୟାସ କରାଯିବ।